हेलो समस्तଙ୍କୁ ମୋର ଜୟ। ତ ଆଜି ଆମେ ଲଛିପୁର ମଣ୍ଡି ପହଲା ଦିନ 9 ତାରିଖ ଦିନ ମଣ୍ଡି ଖୋଲା ଧାନ ତ ତାମାନେ କେତେ କଟନି ହେଲା ତାର ସ୍ଥାୟୀ नहीं ହେଇଥାଏ ତ 3 କେଜି କଟନିରେ ଆଜି ଚାଷୀମାନେ ହଁ ବୋଇଲେ ତ ଧାନ ଉଠୁଛି ଆଜି 600 ଗାଡ଼ି ଲାଗିଛି ତାର ଲୋଡ଼ ହେଉଛି ଆମେ ବି ଧାନ ଆଣିଛୁ ଆମଟା ବି ଯିବା ଏଥିରେ ଦେଖ ଲୋଡ଼ ଚାଲିଛି ଏଟା 600 ପ୍ୟାକେଟ୍ ଯିବା ଏଥିରେ ଦେଖୁଛ ପଶ୍ଚିମ ଓଡ଼ିଶାରେ କେତେ ଆନ୍ଦୋଳନ ମାନ ଚାଲୁଛି ଧାନ ବିକ୍ରି ଲାଗି 9 ତାରିଖ ଦିନ ମଣ୍ଡି ଖୋଲା ଧାନ ମାନେ ନାଇଁ ଉଠବା ତ ଆମର ଲଛିପୁର ମଣ୍ଡିରେ ଆମେ 3 କେଜିରେ ଏଇଟା ଚାଷୀମାନେ ସମସ୍ତେ ଥାଇକରି ଅଫିସର ମାନେ ଥାଇକରି ତ 3 କେଜି କଟନିରେ ହଁ ବୋଇଲି ତ ଆଜି ଧାନ ଉଠବା ଆରମ୍ଭ ହେଇଯାଇଛି ଆଉ ତୁମର ଆଡ଼େ କେନ୍ତା କେନ୍ତା କଟନି ଛଟନି ହେଉଛି ଟିକେ କହିବି ଦେଖ ଆମର ପ୍ୟାକ୍ସରେ କେନ୍ତା ହେଇଛି ବହୁତ ଜାଗା ଅଛି ଧାନ ରଖବାର ଲାଗି ବର୍ଷା ତର୍ଷା ହେଲେ କିଛି ଅସୁବିଧା ନାହିଁ।